ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ମୋର ଚ୍ୟାନେଲ୍ ମମତା ଗହିରକୁ ସ୍ୱାଗତ କରୁଛି। ଯଦି ଗେଷ୍ଟମାନଙ୍କ ପାଇଁ ଗୋଟେ ସୁଆଦିଆ ତରକାରୀ ତିଆରି କରିବାକୁ ଚାହୁଁଛନ୍ତି, ତେବେ ଏହି ଛତୁ ଆଉ ଆଲୁର ଗୋଟେ ସୁନ୍ଦର ଟେଷ୍ଟି ତରକାରୀଟି ନିଶ୍ଚୟ ଟ୍ରାଏ କରନ୍ତୁ। ଏହି ତରକାରୀଟି ବନାଇବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ତାହା ଦେଖି ନିଅନ୍ତୁ। ଦୁଇଟି ଆଲୁର ଚୋପା ଛଡ଼େଇ ତାକୁ ଏମିତି ସେପ୍ରେ କାଟିକି ତାକୁ ଧୋଇ ଦେଇଛି। ଛତୁ ହାଫ୍ କେଜି, ତାକୁ ମଧ୍ୟ ଧୋଇକି କାଟି ଦେଇଛି। ଦୁଇଟି ଟମାଟୋକୁ କାଟି ରଖିଛି, ଦୁଇଟି ପିଆଜକୁ ମଧ୍ୟ କାଟି ରଖିଛି। ତରକାରୀକୁ ଆହୁରି ସ୍ୱାଦିଷ୍ଟ କରିବା ପାଇଁ ମୁଁ ଏଠାରେ ଗ୍ରୀନ୍ ମଟର ନେଇଛି। ଏଠାରେ ମୁଁ ତେଲକୁ ଭଲ ଭାବରେ ଗରମ କରି ନେଇଛି। ଏହି ଗରମ ତେଲରେ ଏବେ କଟା ଆଲୁକୁ ପକାଇବା। ତେଲରେ ଭଲସେ ଫ୍ରାଏ କରିନେବା। ଆଲୁଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲାଣି। ଏବେ ଗୋଟେ ପ୍ଲେଟ୍ରେ ଏହାକୁ କାଢ଼ିଦେବା। ଏବେ ସେହି ତେଲରେ ଦେଇଦେବା ରସୁଣ, କଞ୍ଚା ଲଙ୍କା, ତାପରେ କଟା ପିଆଜକୁ ମଧ୍ୟ ଦେଇଦେବା। ପିଆଜକୁ ମଧ୍ୟ ଭଲ ଭାବରେ ଭାଜି ନେବା। ଏହି ପେଷ୍ଟଟି ତିଆରି କରିବା ପାଇଁ ମୁଁ ନେଇଥିଲି ଜିରା, ଧଣିଆ, ରସୁଣ, ଲଙ୍କା, ହଳଦୀ। ପିଆଜଟି ଅଳ୍ପ ଅଳ୍ପ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲାଣି। ଏବେ ଦେଇଦେବା ସେହି ମସଲା ପେଷ୍ଟ। ଏହି ମସଲାଟି ବହୁତ ବଢ଼ିଆ ଟେଷ୍ଟ ଦେଇଥାଏ ଆମ ତରକାରୀରେ। ମସଲାକୁ ଭଲ ଭାବରେ ଫ୍ରାଏ କରିନେବେ, ଯେମିତିକି ମସଲାର ସବୁ ପାଣି ଅଂଶ ସବୁ ଡ୍ରାଏ ହେଇଯିବ ଆଉ ମସଲା ଟିକେ ହାଲକା ହାଲକା ରେଡ଼୍ କଲର୍ ଆସିଯିବ। କଲର୍ ପାଇଁ ମୁଁ ଟିକେ ପରିମାଣରେ ରେଡ଼୍ ଚିଲି ପାଉଡ଼ର ପକାଇଛି। ଏବେ ମୁଁ କଟା ଟମାଟୋକୁ ପକାଉଛି, ତାହା ସହିତ ଲୁଣ ମଧ୍ୟ ପକାଉଛି। ଟମାଟୋକୁ ମଧ୍ୟ ମସଲା ସହିତ ସିଝାଇବା। ମୁଁ ଢାଙ୍କୁଣୀ ଦେଇ ଟମାଟୋକୁ କିଛି ସମୟ ପାଇଁ ଛାଡ଼ିଦେବି, ଯାହାଫଳରେ ଆମ ଟମାଟୋ ଅତି ଶୀଘ୍ର ସିଝିଯିବ। ଟମାଟୋ ସିଝିଗଲା ପରେ ଯଦି ପନିପରିବା ପକାଇବା ତ ଟମାଟୋଟି କଞ୍ଚା ରହିବନି ଆଉ ତରକାରୀରେ ବହୁତ ବଢ଼ିଆ ଫ୍ଲେଭର ଦେବ। ଟମାଟୋଟି ହାଲକା ହାଲକା ସିଝିଗଲାଣି। ଏବେ ଦେଇଦେବା ଗ୍ରୀନ୍ ମଟର। କଟା ଛତୁ ମଧ୍ୟ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇ ଦେବା। ମୋର ରେସିପି ଭିଡ଼ିଓ ଯଦି ଭଲ ଲାଗୁଥାଏ ତ ଲାଇକ୍ କରିଦେବେ, ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଟିକେ ସିଝିଗଲା ପରେ ଆମେ ଭଜା ଆଲୁକୁ ପକାଇବା। ଟିକେ ସମୟ ଢାଙ୍କୁଣୀ ଦେଇ ସିଝାଇବା, ଶୀଘ୍ର ସିଝିଯିବ। ଛତୁରୁ ଦେଖନ୍ତୁ କେତେ ପାଣି ବାହାରି ଯାଇଛି। ଢାଙ୍କୁଣୀ ଦେଇ ଆଉ କିଛି ସମୟ ସିଝାଇ ନେବା, ଯାହାଫଳରେ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଅଳ୍ପ ଅଳ୍ପ ସିଝିଗଲାଣି। ଏବେ ଆମେ ଭଜା ଆଲୁକୁ ପକାଇଦେବା। ଆଉ ଥରେ ଢାଙ୍କୁଣୀ ଦେଇ କିଛି ସମୟ ସିଝାଇ ନେବା। ଗେଷ୍ଟମାନଙ୍କୁ କିମ୍ବା ଘର ଲୋକମାନଙ୍କୁ ଖୁସି କରିବା ପାଇଁ ଏମିତି ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିଥାଏ। ମୁଁ ଆପଣମାନଙ୍କୁ ପରଫେକ୍ଟ ଟିପ୍ସ ସହିତ କହିଦେଇଛି। ଏବେ ଆମର ବହୁତ ଟେଷ୍ଟି ସୁଆଦିଆ ରେସିପିଟି ପ୍ରସ୍ତୁତ ହୋଇସାରିଲାଣି। ଦେଖିଲା ମାତ୍ରକେ ସମସ୍ତେ ଖାଇବା ପାଇଁ ଇଚ୍ଛା କରିବେ। ତରକାରୀଟିକୁ ଆହୁରି ସ୍ୱାଦିଷ୍ଟ କରିବା ପାଇଁ ଏବେ ମୁଁ ଧନିଆ ପତ୍ର ପକାଉଛି। ଏବେ ଧନିଆ ପତ୍ରକୁ ତରକାରୀ ସହିତ ଭଲ ଭାବରେ ମିଶାଇ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।